ଆଠଟି ରାଶିଙ୍କୁ ଆଗୁଆ ଅଭିନନ୍ଦନ। ଆଜିଠୁ ଏମାନେ ବନିବେ କୋଟିପତି। ପଞ୍ଚକରୁ ଗୋଲ୍ଡେନ୍ ଟାଇମ୍ ଆରମ୍ଭ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ଜୀବନରେ ଯାହା ଘଟେ ତାହା ପୂର୍ବ ନିର୍ଦ୍ଧାରିତ ହୋଇଛି। ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଭାଗ୍ୟ କିମ୍ବା ଭାଗ୍ୟ ବାହାରେ କିଛି ହୋଇପାରିବ ନାହିଁ। ଆଜିଠୁ ପଞ୍ଚକ ଆରମ୍ଭ ହେଉଛି। ନଭେମ୍ବର 12 ମଙ୍ଗଳବାର ଦିନ ଚନ୍ଦ୍ର ମୀନରେ ଗତି କରୁଛି। ଏଭଳି ପରିସ୍ଥିତିରେ ଆଜି ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଶୁଭ ମିଶ୍ରଣ ହେତୁ ଆଜି କିଛି ଲୋକଙ୍କ ପାଇଁ ଲାଭଦାୟକ ହେବ। ଆସନ୍ତୁ ଜାଣିବା ସମସ୍ତ ରାଶି ପାଇଁ ଆଜି କିପରି ରହିବ ଦିନ। ତୁଳା ରାଶିର ଲୋକମାନେ ଜୀବନରେ ସନ୍ତୁଳନ ଏବଂ ବୌଦ୍ଧିକ ଏବଂ କୌତୂହଳ ପାଇଁ ଜଣାଶୁଣା। ନେତୃତ୍ୱ ପାଇଁ ସେମାନେ ପ୍ରସିଦ୍ଧ। ଏହି ଗୁଣ ଯୋଗୁଁ ସେମାନେ ବ୍ୟବସାୟରେ ଅପାର ସଫଳତା ପାଆନ୍ତି। ମୀନ ରାଶିର ଲୋକ ସେମାନଙ୍କ ସ୍ୱପ୍ନକୁ ସହଜରେ ରୂପାନ୍ତର କରିପାରିବେ। ନୂତନ ଚିନ୍ତାଧାରା ସେମାନଙ୍କୁ ସଫଳତା ଏବଂ ଧନୀ କରିଥାଏ। ବୃଷ ରାଶିର ଲୋକଙ୍କ ଉପରେ ନିର୍ଭର କରାଯାଇପାରେ। ସେମାନେ ପରିଶ୍ରମୀ। ସେମାନେ ସାଂସାରିକ ସୁଖ ଚାହାନ୍ତି। ବିଳାସପୂର୍ଣ୍ଣତା ଉପରେ ସେମାନଙ୍କର ଦୃଢ଼ତା ଏବଂ ଅଦମ୍ୟ ବିଶ୍ୱାସ ସେମାନଙ୍କୁ ଧନ ହାସଲ କରିବାରେ ସାହାଯ୍ୟ କରେ। ପୁରୁଣା ଋଣ ପରିଶୋଧ କରିବାରେ ସଫଳ ହେବେ, ଯାହା ମାନସିକ ଶାନ୍ତି ପ୍ରଦାନ କରିବ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ, ଯେଉଁଥିପାଇଁ ସେମାନେ ପରୀକ୍ଷାରେ ଭଲ ମାର୍କ ପାଇବେ। ଏହା ସହିତ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ସିଂହ ରାଶିରେ ଜନ୍ମିତ ଲୋକ ମୂଳରୁ ନେତା ପ୍ରକୃତିର ହୋଇଥାନ୍ତି। ସେମାନେ ଆତ୍ମବିଶ୍ୱାସୀ ଏବଂ ଉଚ୍ଚାଭିଳାଷୀ। ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେମାନେ ବହୁତ କଠିନ ପରିଶ୍ରମ କରନ୍ତି। ଫଳସ୍ୱରୂପ ସଫଳତା ବିଳମ୍ବ ହୁଏ ନାହିଁ। ମେଷ ରାଶିର ଲୋକମାନେ ବୋଲ୍ଡ ଏବଂ ପ୍ରତିଯୋଗୀ ପ୍ରିୟ ହୋଇଥାନ୍ତି। ଚ୍ୟାଲେଞ୍ଜକୁ ଭୟ କରନ୍ତି ନାହିଁ। ସେମାନଙ୍କର ବିଶ୍ୱାସ ସଫଳତା ଆଣିଥାଏ। ଧନ ଏବଂ ସ୍ୱୀକୃତି ପାଇବା ଏକ ଅସୁବିଧା ହୁଏ ନାହିଁ। କୁମ୍ଭ ରାଶିର ଲୋକମାନେ ବହୁତ ଅଭିନବ। ସେମାନେ ଟେକ୍ନୋଲୋଜି ଏବଂ ବିଜ୍ଞାନରେ ପାରଙ୍ଗମ। ସେମାନଙ୍କର ବ୍ୟକ୍ତିଗତତା ଏବଂ ରିସ୍କ ନେବାକୁ ଇଚ୍ଛା ସାହାଯ୍ୟ କରନ୍ତି। ଆକାଶ ଉଚ୍ଚ ସଫଳତା ସେମାନଙ୍କ ପାଦ ଛୁଇଁଥାଏ। ମିଥୁନ ରାଶିର ଲୋକମାନେ ବୁଦ୍ଧି ତୀକ୍ଷ୍ଣ। ସେମାନେ ସହଜରେ ରୂପାନ୍ତର କରିପାରିବେ। ଯୋଗାଯୋଗ ଦକ୍ଷତା ବହୁତ ଅଧିକ। ସହଜରେ ଧନ ଏବଂ ଭାଗ୍ୟ ପ୍ରାପ୍ତ କରନ୍ତି। ଧନୁ ରାଶିର ବ୍ୟକ୍ତିବିଶେଷ ଆଶାବାଦୀ ଏବଂ ଦୁଃସାହସିକ ହୋଇଥାନ୍ତି। ସେମାନେ ରିସ୍କ ନେବାକୁ ଭଲ ପାଆନ୍ତି। ଯେତେବେଳେ ସେମାନେ ଏକ ନୂତନ ସୁଯୋଗ ପାଆନ୍ତି ସେମାନେ ଏହାର ଲାଭ ଉଠାନ୍ତି, ତେଣୁ ସଫଳତା ସହଜରେ ଆସେ।